ସାଙ୍ଗ, ଏ କ'ଣ ସବୁ ହେଇଗଲା ରେ ସାଙ୍ଗ? ଆମେ ସମସ୍ତେ ସାଙ୍ଗ ହୋଇ ଗାଧେଇବା ପାଇଁ ନଦୀ ଭିତରକୁ ଯାଇଥିଲେ, ହେଲେ ଆସିଲା ବେଳକୁ ମୁଁ ଏକା ଆସିଲି, ଆଉ ତମେ ଚାରିଜଣ ନଦୀର ଅଥଳ ଜଳରେ ସମାଧି ନେଇଗଲ। କାଲି ଦୁଇଜଣ ଆଉ ଆଜି ଦୁଇଜଣଙ୍କ ଶବକୁ ଦେଖି ମୁଁ ଧୈର୍ଯ୍ୟହରା ହୋଇ ପଡ଼ୁଛି ରେ ସାଙ୍ଗ। ମୁଁ ଏବେ ତମ ଘରେ କ'ଣ ଜବାବ ଦେବି? ତମ ଘର ଲୋକଙ୍କୁ କ'ଣ କହି ବୁଝେଇବି? ତମ ପୁଅ ମରିଗଲା ବୋଲି ମୁଁ କେମିତି କହିବି? ତମେ ତ ଚାରିଜଣ ସାଙ୍ଗ ମିଳିମିଶି ସ୍ୱର୍ଗପୁର ଚାଲିଗଲ, ହେଲେ ମୋତେ ତମ ସାଙ୍ଗରେ ନେଲନି। ସାରା ଜୀବନ ମୁଁ ତମକୁ ଝୁରିବି ରେ ସାଙ୍ଗ, ତମକୁ ମନେ ପକାଇ ମରି ମରି ମୁଁ ଦିନ କାଟିବି। ମୁଁ ମାନସ କୁମାର ନାୟକ, ପୂର୍ବତନ ସରପଞ୍ଚ, ପୂରଣ ପ୍ରଧାନ ଗ୍ରାମ ପଞ୍ଚାୟତ ବାଲିଅନ୍ତା ବ୍ଲକ। କୁଆଖି ନଦୀରେ ବାରମାସ ଅଘଟଣ ହେଉଛି, କ'ଣ ପାଇଁ ହେଉଛି? ବଡ଼ ଦୁଃଖଦ ଖବର, ଚାରିଜଣ ପିଲା କାଲି ପାଣିରେ ବୁଡ଼ି ମରିଛନ୍ତି। ଆମେ ଜାଣିବାକୁ ପାଉଛୁ ସେମାନେ ସମସ୍ତେ ଇଞ୍ଜିନିୟରିଂ ପଢ଼ୁଥିଲେ, ଆସନ୍ତା ଭବିଷ୍ୟତରେ ସେମାନେ ଦେଶ ଗଠନରେ ସହାୟକ ହୋଇଥାନ୍ତେ। ଏଠି ମୃତ୍ୟୁବରଣ କରିବାର କାରଣ ହେଉଛି ସେ ନିଶାସକ୍ତ ହୋଇ ପାଣିରେ ଗାଧୋଉଛନ୍ତି, ଗାଧୋଇବା ଅବସ୍ଥାରେ ସଂଜ୍ଞା ନେଇ ମୃତ୍ୟୁବରଣ କରୁଛନ୍ତି। ଏହାକୁ ରୋକି ହୁଅନ୍ତା ଯଦି ପ୍ରଶାସନ ସ୍ତରଫରୁ ସେଠି ଫଳକ ଲଗାଯାଆନ୍ତା, ଏଇଟା ଏଠିକି ବାରଣ କରାଯାଆନ୍ତା, ସେଠି କହି କେହି ନଯିବା ପାଇଁକା, କିମ୍ବା ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଯାଆନ୍ତା ଯେ କୌଣସି ପିଲା ଯଦି ସେଠିକି ଆସନ୍ତେ ତାକୁ ବାରଣ କରନ୍ତେ, ତାଦ୍ୱାରା ଏସବୁ ଦୁର୍ଘଟଣା ଯାହା ହେଉଛି ନିଶ୍ଚିତ ଭାବେ ରୋକିଯାଆନ୍ତା। ହଁ ଦର୍ଶକ ବନ୍ଧୁ, ଧବଳାହାର ନିକଟ କୁଆଖାଇ ନଦୀରେ ବୁଡ଼ି ଚାରିଜଣ ସାଙ୍ଗ ମୃତ୍ୟୁବରଣ କରିଛନ୍ତି। ଗତକାଲି ଆଠ ଜଣ ସାଙ୍ଗ ଏକାଠି ଯାଇଥିଲେ କୁଆଖାଇ ନଦୀ ପଠାକୁ। ସେମାନଙ୍କ ଭିତରୁ ନଦୀ ଭିତରକୁ ଗାଧୋଇବା ପାଇଁ ଯାଇଥିଲେ ପାଞ୍ଚ ଜଣ ସାଙ୍ଗ, ହେଲେ ସେମାନଙ୍କ ମଧ୍ୟରୁ ଗତକାଲି ସନ୍ଧ୍ୟାରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଦୁଇ ଜଣ ସାଙ୍ଗ ନିଖୋଜ ହୋଇଯାଇଥିଲେ। ହେଲେ ଆଜି ସକାଳୁ ଅଗ୍ନିଶମ ବିଭାଗ ଅନ୍ୟ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଆଉ ଜଣେ ଛାତ୍ର ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ସମସ୍ତ ମୃତକମାନେ ହେଲେ ଆର୍ୟନ ମିଶ୍ର ଜାମସେଦପୁର, କୁମାର ଅଭିନାଶ କଟକ ଚାଉଳିଆଗଞ୍ଜ, ପ୍ରତୀକ ଧଳସାମନ୍ତ କଟକ, ରୋହିତ ପରିଡ଼ା ଗଞ୍ଜିଆ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଏକ ଘରୋଇ ଶିକ୍ଷା ଅନୁଷ୍ଠାନରେ MBA ଛାତ୍ର ବୋଲି ଜଣାପଡ଼ିଛି। ତେବେ ଆଠ ଜଣ ସାଙ୍ଗଙ୍କ ମଧ୍ୟରୁ ପାଞ୍ଚ ଜଣ କୁଆଖାଇ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ତିନି ଜଣ ସାଙ୍ଗ ନଦୀ ଉପରେ ଥିଲେ, ହେଲେ ସୌଭାଗ୍ୟବଶତଃ ଜଣେ ଛାତ୍ର ବଞ୍ଚିଯାଇଛନ୍ତି। ଏହି ଅଘଟଣ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ଧବଳାହାର ନିକଟସ୍ଥ କୁଆଖାଇ ନଦୀରେ ଘଟିଛି। ବାଲିଅନ୍ତ ଅଗ୍ନିଶମ ଏବଂ ବାଲିଅନ୍ତା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବହୁ ପରିଶ୍ରମ ପରେ ଚାରି ସାଙ୍ଗଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ବାରମ୍ବାର କୁଆଖାଇ ନଦୀରେ ଜୀବନ ଯାଉଥିଲେ ମଧ୍ୟ କେହି ଜଣେ ବି ସଚେତନ ନଥିବା ଜଣାପଡ଼ୁଛି। ନଦୀରେ ମୃତ୍ୟୁ ହେବା ପଛରେ ତିନୋଟି କାରଣ ରହିଥିବା ଅନୁମାନ କରାଯାଉଛି। ପ୍ରଥମଟି ହେଉଛି ନଦୀ ଗର୍ଭରୁ ଅବାଧ ବାଲି ଉଡ଼ାଣ ଯୋଗୁଁ ବଡ଼ ବଡ଼ ଗତ ସୃଷ୍ଟି ହୋଇଛି। ଦ୍ୱିତୀୟ କାରଣଟି ହେଉଛି ପହଁରା ନ ଶିଖିବା ଏବଂ ତୃତୀୟ କାରଣଟି ହେଉଛି ଅବାଧ ନିଶା ସେବନ କରି ନିଶାସକ୍ତ ଅବସ୍ଥାରେ ନଦୀ ଭିତରକୁ ଗାଧୋଇବା ପାଇଁ ଯାଇଥିବା କାରଣରୁ ଜୀବନ ଚାଲିଯାଇଥିବା ଅନୁମାନ କରାଯାଉଛି। ତେବେ ପ୍ରଶାସନ ତରଫରୁ ସଚେତନତା ସୃଷ୍ଟି କରାଯିବା ସହ ଫଳକ ମାରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବାଲିଅନ୍ତାରୁ କୈଳାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।